ପାଣିରେ ବୁଡୁଛି ସରକାରଙ୍କ ହଜାର ହଜାର ଟଙ୍କା। ବାଟବଣା ହେଉଛି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଜନା। ସରକାର ପ୍ରତି ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି କୋଟି କୋଟି ଟଙ୍କାର ବ୍ୟୟବରଦାରୀ ପ୍ରକଳ୍ପ ଉପରେ ପ୍ରକଳ୍ପ, କିନ୍ତୁ ତାକୁ ସାକାର ରୂପ ଦେବାକୁ କର୍ମଚାରୀଙ୍କ ଉପରେ ଟେକି ଦେଇ ଭୁଲି ଯାଉଛନ୍ତି ନିଜର କର୍ତ୍ତବ୍ୟ। ଯୋଜନାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଗୁମର ଫିଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟନା ବ୍ଲକ ଅନ୍ତର୍ଗତ ଧନଶୋଳି ଗ୍ରାମଠାରେ 2001ରୁ ସ୍ଥାପିତ ହୋଇଛି ପ୍ରାଥମିକ ଚିକିତ୍ସାଳୟ। 2001ରେ ଏହାକୁ NGO ଦାୟିତ୍ୱ ନେଇ ଚଲାଇଥିଲା, କିନ୍ତୁ ବ୍ୟାପକ ଅନିୟମିତତା ଓ ଦୁର୍ନୀତି କରି ଚାଲିଲା। ସେଥିର୍ଲାଗି ବୋଲିକରି ଆମେ ହସ୍ପିଟାଲ ବେଶୀ ଅସୁବିଧା ହେବାର୍ ଲାଗି ବୋଲିକରି ଆମେ ଏଇଟା ସବୁ ଏଇଟା କରିଛୁ। ଆଉ ସେମାନେ ନେଇ ଦେବା ବୋଲେ ଗର୍ଭବତୀ ମା ମାନେ ଏଇଠାରେ ନା ବେଶୀ ଅସୁବିଧା ହେଉଛେ, ଆର୍ ରୋଗୀମାନେ ବି ବେଶୀ ଅସୁବିଧା ହେଉଛେ। ସେଥିର୍ଲାଗି ବୋଲିକରି ଜୟପାନା କିଏ ଯାଇପାରୁଛେ ତ ନେଇ ପାରୁଛେ, ନହେଲେ ବାହାରେ ନେଇ ଯିବାର ପଡ଼ୁଛେ। ଯାହାର ପଇସା ଥିବା ତ ସେ ଯାଇପାରିବ ଆଜ୍ଞା, ନେଇ ହେଲେ ତ ସେ ଯାଇ ନେଇ ପାରେ ନା। ଏବଂ ଗରିବ ଦୁଃଖିଲେ ବୋଲେ କାଁ କରିବେ ଆରୁ। ଆମର ଧନଶୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 1 ବର୍ଷ 2 ମାସ ହେଇଗଲା ବିତି କରି କୌଣସି ଡାକ୍ତର ଆସୁନାହାନ୍ତି, ଖାଲି ଫାର୍ମାସିଷ୍ଟ ଆଉ ପିଅନ୍ ଗୋଟେ ଆସୁଛନ୍ତି। ଆଉ ସବୁଦିନ ଲାଗି ଡାକ୍ତରଖାନା ସପ୍ତାହକ 2 ଦିନ 3 ଦିନ ଖୋଲୁଛନ୍ତି, ପ୍ରାୟ ବନ୍ଦ ରହୁଛି। ତ ଆମେ ତ କାହାକେ ଷ୍ଟାଫ୍କେ କିଛି ପଚାରିନୁ, ଆସୁଛନ୍ତି ଗେଟ୍ ବନ୍ଦ ଥିଲେ ଦେଖିକରି ପଳାଉଛନ୍ତି। ବର୍ତ୍ତମାନ ଆମର ଗ୍ରାମବାସୀ ତଥା ପଞ୍ଚାୟତବାସୀ ଚାହୁଁଛନ୍ତି ଯେ NGO ଯେନ୍ ଆଗ ଦିଆଯାଇଥିଲା ନୂତନ NGO ନିଯୁକ୍ତି କରି, କିନୁ ଆଜି ପର୍ଯ୍ୟନ୍ତ NGO ସିଲେକ୍ସନ୍ ହେଇକରି ସରକାର ସିଲେକ୍ସନ୍ କରିସାରିଲା ପରେ ମଧ୍ୟ ପୋଷ୍ଟିଂ NGO ଆସିକରି କାମ ଚଲାଇବା କଥା, କିନ୍ତୁ ସେ ନୂଆ NGO ଆସିକରି କାମ ନେଇ ଚଲାଇବା। ଏଇଠି ଆମର କିଛି ନାହିଁ, ଆମର ସବୁ ପ୍ରକାର ଷ୍ଟାଫ୍ କିଏ ନାହାନ୍ତି, ଖାଲି ଆଟେଣ୍ଡାଣ୍ଟ ଜଣେ, ଫାର୍ମାସିଷ୍ଟ ଜଣେ, ଆମେ 2 ଜଣ ମ୍ୟାନେଜ୍ କରୁଛୁ। ଆମେ ଯେତିକି ପାରିବା କଥା ପାରୁଛୁ ଚିକିତ୍ସା କରୁଛୁ, ଯଦି ନ ପାରୁଛୁ ଆମେ ଜୟପାଟନା ପଠାଇ ଦେଉଛୁ। ଆଉ ଅନ୍ୟ ଷ୍ଟାଫ୍ ଦରକାର କିମ୍ବା ଅନ୍ୟ କେତେଜଣ ଷ୍ଟାଫ୍ ହେଲେ ଭଲ ହେଇଥାନ୍ତା। ପ୍ରାୟ ଆସୁଛନ୍ତି, କିନ୍ତୁ ବେଶୀ ଜ୍ୱର, ଖାସ, ଥଣ୍ଡା, ଲସମ, ଏଇ ଟାଇପ୍ ଗୋଡ଼ ହାତ ଦୁକା ପ୍ରକାର ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ। ରୋଗୀ ସେବାରେ ଅବହେଳା କରିବା ସହ ମମତା ଯୋଜନା ଟଙ୍କା ହଡ଼ପଠାରୁ ଆରମ୍ଭ କରି ମାଗଣା ଔଷଧକୁ ମଧ୍ୟ ବିକ୍ରି କରିବାକୁ ପଛାଇଲା ନାହିଁ। ଏହି କାରଣରୁ ଅଞ୍ଚଳବାସୀ ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ NGOକୁ ହଟାଇ 2019ଠାରୁ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିଲା। କିନ୍ତୁ ସେହି ଦୁଃଖୀକୁ ସେହି ଦୁଃଖ ଭଳି ଘଟଣା, ଚିକିତ୍ସାଳୟରେ ମାତ୍ର 2 ଜଣ କର୍ମଚାରୀ, ଜଣେ ଫାର୍ମାସିଷ୍ଟ ଓ ଜଣେ ଆଟେଣ୍ଡାଣ୍ଟ, 2 ଜଣଙ୍କ ଦରମା ମିଶି 75,000 ଟଙ୍କାରୁ ଉର୍ଦ୍ଧ, କିନ୍ତୁ କାର୍ଯ୍ୟ ଶୂନ। ଚିକିତ୍ସାଳୟରେ ନିଯୁକ୍ତ ଫାର୍ମାସିଷ୍ଟ ପ୍ରକାଶ ଚନ୍ଦ୍ର ପଣ୍ଡା ନିୟମିତ ଭାବେ ଆସୁନଥିବା ବେଳେ ସପ୍ତାହ ମଧ୍ୟରେ କେବଳ 2ରୁ 3 ଦିନ ଆସି ଚିକିତ୍ସାଳୟକୁ ଘଣ୍ଟେ 2 ଘଣ୍ଟା ଖୋଲି ବନ୍ଦ କରିଦିଅନ୍ତି, ଯାହାଫଳରେ ରୋଗୀ ଉପଯୁକ୍ତ ସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ମେଡିକାଲ ତ ଆଜ୍ଞା ଆଗେ ଦୁର୍ନୀତି ହେଇଥିଲା, ଦୁର୍ନୀତି ମାନେ ଆମେ କହୁଛୁ ଯେ ନୂଆ ନୂଆଟା ଆସୁ ବୋଲି ପୁରୁଣାଟାକେ ଆମକୁ ରାଜିନି, ନୂଆଟା ନୂଆ NGO ନୂଆ NGO ଆର୍ ଯଦି କ'ଣ କଲେ ଆମେ ଡାକ୍ତର ଖୋଲି ନୂଆଟା ଆଣିପାରୁନୁ, ପୁରୁଣାଟା ନିରସିପାରୁ। ସେମାନେ ଦୁର୍ନୀତି କରୁଥିଲେ, ମେଡିକାଲ ଆସିଲେ ରୋଗୀମାନଙ୍କେ ଯତ୍ନଉଥିନି, ରୋଗୀମାନଙ୍କେ ସେବା ନି କରି ରୋଗୀମାନଙ୍କେ ଗେଟ୍ ଠାନୁ ବାହାର କରିଦେଉଥିଲେ, ହଁ ଟଙ୍କା ଆମେ ନି ଦେଉଥିଲେ, ଟଙ୍କା ବି ଖୋଉଥିଲେ ନି କହିପାର ଲୁକା, ଆମେ ଟଙ୍କା ଔଷଧ ବି ବିକ୍ରି ହେଉଥିଲା, ଔଷଧ ବିକ୍ରି ହେଉଥିଲା, ସାଇଲନ୍ ବିକ୍ରି ହେଉଥିଲା, ସବୁ ଦୁର୍ନୀତି କାମ ହେଉଥିଲା। ସେଥିର୍ ଲାଗି ଆମେ କେନ୍ଟା ହେଲେ ସେ ଯୋଗେ ନୂଆ NGO ମାଗୁଛୁ। ଉପରେ କାହାକେ ଜଣେଇଥିଲେ? ହଁ ଜଣେଇଛୁ, ସବୁକେ ଜଣେଇଛୁ, କଲେକ୍ଟର କେ, BDO କେ, ସବ କଲେକ୍ଟର କେ। କାଣା କହିଲେ ସେମାନେ? କାଣା କହିଲେ? ନା ଯେ ତୁମ ବୋଲି କହିଲେ ଏକ ଘର ପତ ନେଇ ଦବା। ଏବେ ରୋଗୀ ବାହାରକେ ଦଉଛେ, ଯା ଟଙ୍କା ଥିଲା ଦଉଛେ ବାହାରକେ, ତା ଟଙ୍କା ନେଲେ ମରୁଛେ, କାଁ କରମୁ? ସବୁଦିନ ହସ୍ପିଟାଲ ଖୋଲା ହଉଛେ, ଖୋଲା ହଉଛେ, ଖୋଲା ହଉଛେ, କହବ ମାତ୍ର 9 ବଜା ଠାନୁ ଆସିଲେ ଘଣ୍ଟେ କରି ଘର ପଲଉଛନ୍ ଦିନ ସାରା ନିନା, ରୋଗୀ ଆସବା କେନ୍ ବାଟେ ଯତ୍ନ ନବା କହି ଦେଖ। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ନାକରୁଣ୍ଡି ଓ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବେନଗା ପ୍ରାଥମିକ ଚିକିତ୍ସାଳୟକୁ ଟେଣ୍ଡର ଯୋଗେ NGOକୁ ହସ୍ତାନ୍ତର କରିଥିଲେ। ହେ ଜୟପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଧନଶୁଲି ପ୍ରାଥମିକ ଚିକିତ୍ସାଳୟକୁ କାହିଁକି ବର୍ଷେ ହେଲା ଲୋକଙ୍କ ନଜର ଆଡ଼ୁଆଳରେ ରଖାଯାଇଛି?
ଓ ସେଠି କେଉଁ ରହସ୍ୟ ଲୁଚି ରହିଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।